ଚିନ୍ତାରେ ଗଜପତି ଜିଲ୍ଲା ଗୋଷାଣୀ ବ୍ଲକର ଅମରା ଓ ଡାଳିମ୍ବପୁର ଚାଷୀ ପାଣି ନ ପାଇଲେ ଉଜୁଡ଼ିଯିବ ଶହ ଶହ ଏକର ଫସଲ। ଗାଁ ପାଖ ଦେଇ ଯାଇଛି ମହେନ୍ଦ୍ରା ତନେୟା ନଦୀ। କ୍ଷୁଦ୍ର ଜଳସେଚନ ବିଭାଗର ଏକ ପ୍ରକଳ୍ପ ଏଠାରେ ରହିଛି। ପୂର୍ବରୁ ସେଠାରେ ଜମିକୁ ବର୍ଷ ତମାମ ପାଣି ମାଡ଼ୁଥିଲା, କିନ୍ତୁ ଦଳ ଓ ଅନାବନା ଗଛ ମାଡ଼ି କେନାଲ ପୋତି ହୋଇଗଲାଣି, ଫଳରେ ପାଣି ଆସୁନି। ଯାହା ବି କିଛି ପାଣି ଆସୁଥିଲା ଉପର ମୁଣ୍ଡରେ ଆନ୍ଧ୍ରପ୍ରଦେଶ କରିଥିବା ଜଳସେଚନ ପ୍ରକଳ୍ପର ଉଚ୍ଚତା ବଢ଼ାଇ ଦେବାରୁ ବର୍ଷା ଦିନକୁ ଛାଡ଼ିଦେଲେ ଅନ୍ୟ ସମୟରେ ଶୁଖିଲା ପଡ଼ୁଛି କେନାଲ। ଏନେଇ କ୍ଷୁଦ୍ର ଜଳସେଚନ ବିଭାଗ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ବି କିଛି ଲାଭ ମିଳିନି। ପ୍ରାୟ ଦଶ ବର୍ଷ ହୋଇଗଲା ଆମେ ଜଣାଉଛୁ, ଜଣାଇଲେ ମଧ୍ୟରୁ ହଁ ଆଗ କରୁଛନ୍ତି, କ୍ଲିନିଂ କରୁନାହାନ୍ତି। ଆମକୁ ବଡ଼ ଅସୁବିଧା ହେଉଛି, ସେଇଟା ଟିକେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ସେଇଟା ଟିକେ ଉଚ୍ଚ କରି ବାନ୍ଧିଦେଇଛି। ଆଉ ବଡ଼ି ବେଳକୁ ଆଗ ପାଣି ଆସୁଛି ସିନା, ଏ ପାଣି ଉଣା ଟାଇମ୍ରେ ପାଣି ଆସୁନି, ଆମକୁ ଫସଲ ନଷ୍ଟ ହୋଇଯାଉଛି ପାଣି ନ ମିଳିକିରି। ଏବେ ଆଉ ପାଣି ଯାଉନି, ପଡ଼ି ଯାଉଛି। ଆଉ ଯେମିତି ଇଞ୍ଜିନରେ କେଉଁ ରକମ କିଏ କେଉଁ ରକମ କରୁଛନ୍ତି କଷ୍ଟ ପଡ଼ିକିରି, ଯିବାର ମଧ୍ୟରୁ ଏବେ ଆଠଟା ଟିକି ବେଳକୁ ଶହେ ଏକର ମଧ୍ୟରେ ଯାଉନି, ଅଫିସକୁ ଯାଇକିରି ଜଣାଉଛୁ, ତାଙ୍କେ ଆମକୁ ଧର ଛୁଆଁ ଦେଉନାହାନ୍ତି। ଆମେ ହଁ ଆଗେ ବୋଲୁଛନ୍ତି, ଆଉ କରିଦେବୁ ବୋଲୁଛନ୍ତି କାମ, ଆଉ ତମେ ହଁ ତାଙ୍କେ ତୁନି ରହିଯାଉଛନ୍ତି। ସେଇଟା ଆନ୍ଧ୍ର ସରକାର ସେଇଟା ବନ୍ଧେଇ ଦେଉଛନ୍ତି, ସେଇଟା ଏବେ ପାଣି ଆସିଲେ ହେଲେ ମଧ୍ୟରୁ ସେଇଟା ଏବେ ବନ୍ଧେଇ ଦେଉଛନ୍ତି, ତେରି ଆମକୁ ତଳକୁ ପାଣି ଛାଡ଼ୁନାହାନ୍ତି। ତାଦ୍ୱାରୁ କ'ଣ ଗଲେ ଅଫିସକୁ ଯାଉଛୁ, ତାଙ୍କେ ବି ଦେଖିବାକୁ ଆସୁନାହାନ୍ତି। ଦେଖିବାକୁ ଗଲେ କେତେଥର ବି କହିଲୁ ବୋଲି ଆଉ ଧରା ଚନ୍ଦ କରୁନାହାନ୍ତି। ଆମେ ଗଲେ ସବୁଦିନେ ମାଡ଼ଗଳା ଗାଉଛୁ ସିନା ପାଣି ଛାଡ଼ୁନି, ପାଣି ନଦେବେ ବୋଲେ କ'ଣ କରିଗଲେ ପୋଡ଼ିବ, ପୋଡ଼ିବ ବୋଲେ ନହେଲେ ଆମେ ସେମିତି ମରିବା କଥା ଏକା। ଆଉ ସେଇଟା ପାଇଁ ସେ ପାଚିର ପାଇଁ ବୋଲି ଆମର ପେଟ ଚଳୁଛି। ଆନ୍ଧ୍ର ପକ୍ଷରୁ ପାଣି ଛଡ଼ା ନଯିବା ନେଇ କ୍ଷୁଦ୍ର ଜଳସେଚନ ବିଭାଗ ପାଖରେ କୌଣସି ଖବର ନାହିଁ। ନିର୍ବାହୀ ଯନ୍ତ୍ରୀ କହିଛନ୍ତି ଶୀଘ୍ର ସମସ୍ୟାର ସମାଧାନ କରାଯିବ। ପ୍ରଥମେ କ'ଣ ହେଇଥିଲା, ଛୋଟ କାନ୍ଥ ଥାଇକିରି ସେମାନେ ଯେଉଁ ପଟା ଦେଇକିରି ବାନ୍ଧିକି ତାଙ୍କର ପାଣି ଯାହା ଆବଶ୍ୟକ ହେଉଥିଲା ନେଉକି ଛାଡ଼ ଦେଉଥିଲେ ଆନ୍ଧ୍ର ଚାଷୀ। ବର୍ତ୍ତମାନ କ'ଣ ହେଇଛି, ସେମାନେ ସମ୍ପୂର୍ଣ୍ଣ ଭାବେ ପୁରା ବହୁତ ଉଚ୍ଚରେ କାନ୍ଥ ଉଠାଇ ଦେଇଛନ୍ତି, ଯଦ୍ୱାରା ଆମକୁ ଆଉ ପାଣି ଆସୁନି। ସେ ପାଣି ସବୁ ପଳାଇ ଯାଉଛି, ଯାଇକିରି ଆନ୍ଧ୍ରରେ ଆଉ ଥରେ ନଦୀରେ ମିଶିଯାଉଛି, ସେ ପାଣି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଉଛି। ଆଉ ଆମର ଚାଷୀମାନଙ୍କୁ ଯଦି ଦୁଇ ଦିନ ଭିତରେ ପାଣି ନ ମିଳିବ, ଧାନ ଚାଷ ସମ୍ପୂର୍ଣ୍ଣ ଭାବେ ପୋଡ଼ିଯିବ। ଏଣୁ ଏକଜଣଙ୍କୁ ମିଶିବାକୁ ଆସିଥିଲୁ, ଆମକୁ ତୁରନ୍ତ ପାଣି ଯୋଗାଇବାର ବ୍ୟବସ୍ଥା କରାଯାଉ, କିନ୍ତୁ ଆସିକି ଏଠି ନିରାଶ ହେଉଛୁ, ଦେଖୁଛୁ ଏକଜଣ ବି ଅଫିସରେ ନାହାନ୍ତି, ଯାହା ଅବସ୍ଥା ହେବ। ତାପରେ ଜଷ୍ଟ ଆନ୍ଧ୍ର ହାଇକୋର୍ଟ ଦେଇ ତାପରେ ଆମର ଫେରେ ଓଡ଼ିଶା ହାଇକୋର୍ଟ ଅଛି। ପ୍ରାୟ ମୁଁ ଅତୀତରେ ଦେଖିଛି କେବେ ଆନ୍ଧ୍ର ହାଇକୋର୍ଟ ଦେଇ ଯେତେବେଳେ ଆସେ ଆମ ଓଡ଼ିଶା ହାଇକୋର୍ଟକୁ କୌଣସି ପ୍ରୋବ୍ଲେମ୍ ହୁଏ ନାହିଁ କି ହେଇନାହିଁ। ବର୍ତ୍ତମାନ ଆପଣ ଯେଉଁ କହୁଛନ୍ତି ଯେ ଆନ୍ଧ୍ର ହାଇକୋର୍ଟରେ କୌଣସି ଜାଗାରେ କିଛି ଅବଷ୍ଟ୍ରକ୍ସନ୍ କରିଛନ୍ତି, ଯେଉଁଟାକି ତା ତଳ ମୁଣ୍ଡରେ ଆମର ଓଡ଼ିଶା ହାଇକୋର୍ଟ ଅଛି ପ୍ରୋବ୍ଲେମ୍ ହେଉଛି, ସେଇଟା ଆମେ ଟିକିଏ ଦେଖିଦେବୁ ଏବେ। କିନ୍ତୁ ମୁଁ ଭାବୁଛି ଏଭଳି ପ୍ରୋବ୍ଲେମ୍ ଆଉ ମାନେ ସର୍ଟ ଆଉଟ୍ ହେଇଯିବ, ପ୍ରୋବ୍ଲେମ୍ ହେବ ନାହିଁ, କାହିଁକିନା ମୁଁ ପାଞ୍ଚ ବର୍ଷ ଧରି ଦେଖିଆସିଛି ସେଭଳି ପ୍ରୋବ୍ଲେମ୍ କେବେ ହେଇନାହିଁ। ଯଦି ବି ସିଏ କରିଥାନ୍ତି ଆମେ ସେଇଟା ଭାଙ୍ଗିକି ସର୍ଟ ଆଉଟ୍ କରିବୁ, ଯେମିତି ଆମ ତଳ ମୁଣ୍ଡରେ ଥିବା ହାଇକୋର୍ଟଟା ଯେମିତି ସଫର ନ ହୁଏ। ଶହ ଶହ ଏକର ଜମିରେ ଚାଷ ଉଜୁଡ଼ିବା ପୂର୍ବରୁ ସମସ୍ୟାର ସମାଧାନ ହେବା ଜରୁରୀ, ନହେଲେ ଚାଷୀଙ୍କ ଅସନ୍ତୋଷ ନେଇପାରେ ବିସ୍ଫୋରକ ରୂପ। ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।